ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରି କହୁଛି ଯେ ଥରେ ଆସିକି ଦେଖିକି ଏ ଏରିଆଟା ଟିକେ ପରିଦର୍ଶନ କରିକି ଯାଆନ୍ତୁ। କାୟା ମେଲାଉଛି ଡେଙ୍ଗୁ ଚିନ୍ତାରେ ରାଜ୍ୟ ସରକାର, କିନ୍ତୁ ବେଫିକର ଗଜପତି ଜିଲ୍ଲା ପ୍ରଶାସନ ମଶା ନିୟନ୍ତ୍ରଣ ପାଇଁ ନାହିଁ ପଦକ୍ଷେପ। ଦେଖନ୍ତୁ ଏହି ଦୃଶ୍ୟ, ଆପଣ ବି ବୁଝିଯିବେ କେତେ ସ୍ୱଚ୍ଛ ପାରଳା ଖେମୁଣ୍ଡି। ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା, ତଳି ଅଞ୍ଚଳରେ ମାସ ମାସ ଧରି ଜମି ରହୁଛି ବର୍ଷା ଜଳ, ନିଷ୍କାସନ କରାଯାଉନି। ସେହି ପାଣିରେ ଅଳିଆ ଆବର୍ଜନା ଭାସୁଥିବା ଦେଖାଯାଇଛି। କିଛି ଲୋକଙ୍କ ଘର ଚାରିକଡ଼ ପାଣି ଜମି ରହୁଛି, ଯାହାକି ଅତି ଅପରିଷ୍କାର ହୋଇଥିବା ବେଳେ ସେଥିରେ ଘାସ ଦଳ ରହି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି, ଫଳରେ ମଶାଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଡେଙ୍ଗୁ ବ୍ୟାପିବା ସମ୍ଭାବନା ରହିଛି। ଗୋଟେ ଡ୍ରେନେଜ୍ ଥିଲା ଯେଉଁଟାକି ଭାଙ୍ଗି ଯାଇଛି, ତା ଉପରେ ଆଉ ପ୍ରଶାସନ ଦୃଷ୍ଟି ଦେଇନି। ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ବି ତା ଉପରେ କିଛି ପଦକ୍ଷେପ ନିଆ ହେଇନି, ତ ସେଥିଯୋଗୁଁ ଏଇଟା ପାଣି ଜମିକି ରହୁଛି। ଆଉ ଆଗକୁ ଯେଉଁ ହିସାବରେ ଡେଙ୍ଗୁର ଆୱେରନେସ୍ ସରକାର ମାନେ ପ୍ରଶାସନ ଚଲେଇଛନ୍ତି, କିନ୍ତୁ ମୋତେ ଲାଗୁଛି କି ଏଇଠି ସେ ନିମନ୍ତ୍ରଣ ଦେଉଛନ୍ତି ଡେଙ୍ଗୁକୁ, କାରଣ ଆପଣ ଯେତେ ଦୂର ଆଖି ପାଇବେ ଆପଣଙ୍କର ଆପଣ କେବଳ ଜଳ ହିଁ ଦେଖାଯିବ, ଆଉ ମାନେ ଯିବା ଆସିବା ପାଇଁ ବାଟ ବି ଆପଣ ପାଇବେନି। ଏଇଠି ଦୁଇ ଦିନ ହେଲାଣି ଯେଉଁ ଟିକେ ଟିକେ ଅଳ୍ପ ଅଳ୍ପ ବର୍ଷାରେ ଚାରିପଟେ ଯେତିକି ବର୍ଷାର ପାଣି ଜମିକି ରହିଛି, ଛୋଟ ପିଲାମାନଙ୍କୁ ନେଇକି ସ୍କୁଲକୁ ମଧ୍ୟ ନେଇକି ଯାଇ ହେଉନି। ଛୋଟ ଛୋଟ ପିଲାମାନେ ଆମର, ସେ ପିଲାମାନଙ୍କ ପାଇଁ ଏଇଠର ବର୍ଷାର ପାଣିକି ଘରେ ପୋକଜୋକ ପୁରା ଭର୍ତ୍ତି ହେଇଯାଉଛନ୍ତି। ପୋକଜୋକ ସାଙ୍ଗେ ଏ ଯେଉଁ ମଛା ମାଛିରେ ଡେଙ୍ଗୁକୁ ଡେଙ୍ଗୁ ଜ୍ୱର ପାଇଁ ଯେତେକ ପ୍ରଶାସନ ଏବେ ଦେଖାଉଛନ୍ତି ଟିଭିମାନଙ୍କରେ, ଆମେ ନ୍ୟୁଜ୍ରେ ସବୁଥିରେ ଯେତିକି ଦେଖୁଛୁ, ଏଇଠି ଆମର ଡେଙ୍ଗୁ ଜ୍ୱର ପାଇଁ ମାନେ ପ୍ରଥମ ଉଦାହରଣ ବୋଲି କହିଲେ ସମ୍ମାନ ହେବ। ଏହି ଅଞ୍ଚଳ ପୌର ପରିଷଦ ଅଧୀନରେ ନଥିଲେ ବି ପ୍ରତିବର୍ଷ ପୌର ପରିଷଦ ପକ୍ଷରୁ ଅଞ୍ଚଳର ନିଷ୍କାସନ ପାଇଁ ଥିବା ନାଳ ସଫେଇ କରାଯାଉଥିଲା, ହେଲେ ଚଳିତ ବର୍ଷ ଏହା କରାଯାଇ ନାହିଁ। ଏନେଇ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ଅଞ୍ଚଳ ପଞ୍ଚାୟତ ଅଧୀନରେ ରହିଛି, ତେଣୁ ପୌର ପରିଷଦ କାହିଁକି ଟଙ୍କା ଖର୍ଚ୍ଚ କରିବ, ପଞ୍ଚାୟତ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି। ଦିନବେଳା ବି ଆମେ ପୁରା ଜଳବନ୍ଦୀ ହେଇକି ରହୁଛୁ ସାର୍, ସନ୍ଧ୍ୟା ଛଅଟା ହେଇଗଲେ ସାର୍ ଆମେ ଆଉ ଘରୁ ବାହାରି ପାରୁନୁ। ଭବିଷ୍ୟତରେ ଯଦି ଆର ସଠିକ୍ ପଦକ୍ଷେପ ନ ନିଆହେବ ତାହେଲେ ଆମେ ସୁଭଦ୍ରା ବିହାର 1 ଲେନ୍ଠୁ ଆରମ୍ଭ କରି ସାର୍ 7 ଲେନ୍ ଯାଇଁ ଆମେ ଜିଲ୍ଲାପାଳଙ୍କର ସମ୍ମୁଖରେ ଯାଇକି ଆନ୍ଦୋଳନ କରୁ ସାର୍। ଇରିଗେସନ୍ କେନାଲ ପରେ ସେ ଏରିଆଟା ଆସୁଛି, ଯେଉଁଟାକି କମିଂ ଅଣ୍ଡର କେରାଣ୍ଡି, ଆମର ଗୋଷାଣୀ ବ୍ଲକ କେରାଣ୍ଡି ପଞ୍ଚାୟତ, ଯେହେତୁ ସେଇଟା ପଞ୍ଚାୟତ ଏରିଆ ଭିତରେ ଯାଉଛି, ତା ଉପରେ ଆମର କିଛି ଷ୍ଟେପ୍ସ ନେଇପାରିବୁନି କି ତା ଉପରେ ବି କୌଣସି ପ୍ରକାର ଟିପ୍ପଣୀ ଦେଇ ହେବ ନାହିଁ। ଡେଙ୍ଗୁ ପାଇଁ ସଚେତନ ରହିବା ସହ ପଦକ୍ଷେପ ନେବାକୁ ରାଜ୍ୟ ସରକାର କହୁଥିବା ବେଳେ ବୈଠକ କରି କାମ ସାରିଥିଲା ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକ୍‌ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।